ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ମୁଁ ଆଜି ପ୍ରଥମ ଥର ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ମୋ ଦିନଯାକର କାମ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତାପରେ ମୁଁ ଚାଲିଗଲି ରୋଷେଇ ଘରକୁ ସକାଳ ଜଳଖିଆରେ ପୁରୀ ବନେଇବା ପାଇଁ। ସେଇଥିପାଇଁ ଏଠି କିଛି ଅଟା ନେଇକି ମୁଁ ତାକୁ ଚକଟି ଦେଉଛି। ତାପରେ ସେପଟେ ମାମା ପରିବା କାଟି ଦେଉଛନ୍ତି ତରକାରୀ ପାଇଁ। Happy New Year! All of you! ଶ୍ରୀ କୁଆ ଯିବୁ ପିନ୍ଧିକି ପିନ୍ଧିଦେ। ମୁଁ ଏଠି ଲାଗି ପଡ଼ିଲି ତରକାରୀ କରିବାରେ, ଯେହେତୁ ପୁରୀ ହେବ ସେଥିପାଇଁ ତ ତରକାରୀ ଟିକେ ନିହାତି ଦରକାର। ଲାଗି ପଡ଼ିଲି ଏଠି ପିଆଜ ଛଡ଼େଇବାରେ। ଏତେ ଜୋରେ ଶୀତ ପଡ଼ୁଛି ଯେ ମାନେ ଥରି ଯାଉଛି ଦେହ। ଆମ ତ କୂଅ ପାଣିଟା ବି ଆହୁରି ବେଶୀ ପୁରା ଜାଡ଼ି ଯାଉଛି ପାଣିଟା। ଆପଣମାନଙ୍କ ଘରେ ତ ନିଶ୍ଚିତ ଆଜି ପିଠାପଣା ହେଇଥିବ। ଆମର କିନ୍ତୁ ବେଶୀ ପିଠାପଣା ଆଜି କରିପାରିନି। ଛୋଟ ଛୁଆ ବହୁତ ହଇରାଣ କରୁଛି। ମାମା ବାବା ବି ତାକୁ ସମ୍ଭାଳିକି ରଖିପାରୁନାହାନ୍ତି। ତାପରେ ମୁଁ ଏଠି ପୁରୀ ଛାଣି ଦେଉଛି। ପ୍ରଥମେ ଆମର ଜଳଖିଆ କରିନେବୁ, ତାପରେ ଦ୍ୱିପହର ରୋଷେଇ କରିବି। ପୁରୀ ବି ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫୁଲୁଛି। ରିକୁ କ'ଣ କହିଲା? କିଛି କହିଲେନି, ହଁ ଖାଲି କହିଲେ ବାହାରିଲେନି ବୋଲି। ବାହାରିଲାଣି? ଏଠି ଗୋଟେ କୁଣ୍ଡେଇଛି ଯେ ଏଠି ଖାଲି ଖସି ଖସି ଯାଉଛି। କେତେଟା କ୍ଲିପ୍ ଏଥିରେ ଲଗେଇକି ଦେଖିଛି। କାମୁଡ଼ିଦେଲି। ତମ ଭିଡ଼ିଓ ଦେଖିକି ମୁଁ ଗାଲ କାମୁଡ଼ି ସାରିଲିଣି। କହୁନାହାନ୍ତି କିଛି। ମୋ ଆଙ୍ଗୁଠି ଫାଙ୍ଗୁଠି ସବୁ ବଙ୍କା ହେଇଯାଉଛି ଶୀତରେ ଶୀତକୁ। ଶୀତ କ'ଣ, ଏ ତ ସବୁ अभी हम लोग सब पुराना हो गए ना, ओल्ड ओल्ड हो गए ओल्ड। ମାମା ଗୋଲାପଜାମୁ କରିବା। ଆଙ୍ଗୁଠି ଏମିତିରେ କେତେ ସେ ଇଆଡ଼େ ପଡ଼ିଲାଣି। ଝିଅ ପାଇଁ ଖେଚୁଡ଼ି ତିଆରି କରିବି। ଖେଚୁଡ଼ି ନ କଲେ ସେ ଖାଲି ସେମିତି ଡାଲିଟା ଖାଉନି। ଡାଲମା ହଉ ବା ଖେଚୁଡ଼ି ହଉ, ଯାହା ଟିକେ କରିଦେଲେ ସେ ତାର ଆରାମରେ ଖାଇବ। ଏମିତିରେ ତ ସେ ଖାଉନି ଭଲରେ, ତାକୁ ଏମିତି ଜବରଦସ୍ତି ବୁଲେଇକି ଖୁଆଇବାକୁ ପଡ଼ୁଛି। ସବୁ ପନିପରିବାରୁ ଯାହା ବି ଘରେ ଅଛି ସବୁଥିରୁ ଟିକେ ଟିକେ ପକେଇକି, ଡାଲି ସବୁଥିରୁ ଟିକେ ଟିକେ ପକେଇକି, ଚାଉଳ ତ ପକାଉନି, ଭାତ ଯେଉଁ ହେଉଛି ସେ ଭାତରୁ ଯେଉଁ ପକାଇ ଦେଉଛି, ସେଇଥିରେ ପକାଇକି ଟିକେ ଖେଚୁଡ଼ି କରିଦେଉଛି ତା ପାଇଁ। ଟିକେ ଅଲିଭ୍ ଅଏଲ୍ ସେଥିରେ ପକାଇ ଦେଉଛି। ତାକୁ ଆଉ କିଛି ଦିଆ ହେଉନି, ଅଳ୍ପ ଜଷ୍ଟ ଟିକେ ଝିଅର ଏଠି ଖାଇବା ବସେଇଦେଲି। ହେଇଗଲା ପରେ ସେ ଖାଇଦେବ। ଆମେ ଯାଉଛୁ ଜଳଖିଆ କରିଦେବୁ, ତାପରେ ସେ ଖାଇବ। ଆମେ ଏଠି ସକାଳ ଜଳଖିଆ ମଧ୍ୟ ସାରିଦେଲୁ। ତାପରେ ମୁଁ ଛାତ ଉପରକୁ ଚାଲି ଆସିଛି ଲୁଗା ଶୁଖେଇବାକୁ। ସିଢ଼ି ଚଢ଼ିକି ଆସିଛି ଯେ ଏତେ ଜୋରେ ହାଲିଆ ଲାଗୁଛି। ଦେଖନ୍ତୁ ଆମର ଛାତ ଉପର ଭିଉ ବହୁତ ଭଲ ଲାଗେ। ପଛପଟେ ଯେଉଁ ପାହାଡ଼ ଅଛି ସେଇଟା ମୋତେ ବହୁତ ଭଲ ଲାଗେ, ହେଲେ ମୁଁ ବେଶୀ ସମୟ ଆସିପାରେନି। କେମିତି ଅଛନ୍ତି ସମସ୍ତେ? ଭଲରେ ରୁହନ୍ତୁ ସମସ୍ତେ। ଆଜି ତ ସମସ୍ତଙ୍କର ପୁରା ବୁଲାବୁଲି ବି ଚାଲିଥିବ, ସମସ୍ତେ ଯାଇଥିବେ। ମୁଁ କୁଆଡ଼େ ଯାଇପାରିନି। ପୁରା ଧୀରେ ଧୀରେ ଆବାଜ କରିକି ପାଉଁଜି ଲଗେଇଛି।
ଧୀରେ ଧୀରେ ଆବାଜ କରିକି ଛାତ ଉପରକୁ ଚଢ଼ିକି ଆସିଲି ମୋ ଝିଅକୁ ଶୁଭିବନି ବୋଲି। ହେଲେ ଛାତ ଉପର ଗ୍ରିଲ୍ଟା ଖୋଲିଲା ବେଳକୁ ତାକୁ ଶୁଭିଗଲା। ପାଟି ଶୁଭୁଛି, ସେ ଆସିବ ଛାତ ଉପରକୁ। କେମିତି ଦେଖାଯାଉଛି ଦେଖୁନୁ, କେମିତି ଦେଖାଯାଉଛି। କ'ଣ ଲାଜ ଲାଗିଲା? ଦେଖେ ସେଇଠି ଟିକେ ଫ୍ଲାଇଂ କିସ୍ ଦେଇଦେବୁ, ଟିକେ ଫ୍ଲାଇଂ କିସ୍। ଏଠି ମୋ ଝିଅ ବି ପୁରା ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ମୋ ଝିଅ ଡ୍ରେସ୍ଟା ଟିକେ ବଡ଼ ହେଉଛି। ଝିଅ ଦେଖି ଇଆଡ଼େ, ହାଏ କରିଦେବୁ ସମସ୍ତଙ୍କୁ ଏମିତି, ଟାଟା ଟାଟା କରିଦେ ଟିକେ। ଗାଧେଇକି ସାର୍ଟ ପିନ୍ଧିବାକୁ ବହୁତ ହଇରାଣ କରୁଛି, ମାନେ ଏତେ ହଇରାଣ କରୁଛି ଯେ ମାନେ ମୁଁ ପୁରା ହାଲିଆ ହେଇଯାଉଛି। କ୍ଲିପ୍ଟା ମୁଣ୍ଡରେ ପିନ୍ଧନ୍ତି ହେଲା, ବେକରେ ନୁହଁ। ଝିଅ କହିଦେବୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ସମସ୍ତଙ୍କୁ ନମ ନମ କରିଦେବୁ, ନମ ନମ କରିଦେବୁ ଆଜି ନୂଆ ବର୍ଷରେ। କରିଦେ ଟିକେ ସୁନା ଝିଅ, ନମ ନମ କରିଦେବୁ। ମନ ହେଇଥିଲେ ତ କରିବ, ନହେଲେ ନାହିଁ। ଝିଅର ଖାଇବାଟା ବି ଦେଇ ଦେଇଥିଲି। ତାକୁ ଆମେ ଏବେ ଖୁଆଇଦେବା, କାହିଁକିନା ଟାଇମ୍ ହେଇଗଲାଣି, 1 ବାଜିବ। ତାକୁ ଖୁଆଇଦେବି, ତାପରେ ଆଉ ଯାହା କାମ ଅଛି ସାରିଦେବି ତାକୁ। ଭାରି ଡର ଲାଗେ ସେ। ହେଇଯାଇଛି ପୁରା ଖୁଆଇକି ମୁଁ ହାଲିଆ ହେଇଯାଇଛି। 1 ଗ୍ଲାସ୍ ପାଣି ପିଇ ସାରିଲିଣି। ଆସ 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 ଏଠି ପାଣିରେ ଲାଗୁଛୁ, ପାଣିରେ ଲାଗୁଛୁ, ପାଣିରେ ଲାଗୁଛୁ। ଶ୍ରୀ ଏଠି ଶୋଇପଡ଼ିଛି। ଚାଲ ଆମେ ଏବେ ଯିବା ମିଠା ବନେଇବା। ମୁଁ ପ୍ରଥମେ ଗୋଟେ କଡ଼େଇ ନେଇଯାଇଛି। ଗୋଟେ ଗିନା ନେବି, ସେଇ ଗିନାରେ ହିଁ ମୁଁ ସବୁ ମାପ ନେବି, ଯେଉଁଥିପାଇଁ କି ମାପ ଏପଟ ସେପଟ ହେବନି, ଠିକ୍ରେ ରହିବ। ସେ ଗୋଟେ ଗିନାରେ ହିଁ 2 ଗିନା ମୁଁ ପ୍ରଥମେ ଚିନି ନେଇଯାଇଛି। ତାପରେ ସେଇ ଗିନାରେ ହିଁ 2.5 ଗିନା ପାଣି ଦେଇଦେଇଛି ମୁଁ। 2 ଗିନା ଚିନି ଆଉ 2.5 ଗିନା ପାଣି। ତାପରେ ଗ୍ୟାସ୍ ଲଗେଇ ଦେଇକି ତାକୁ କିଛି ସମୟ ଘାଣ୍ଟିବି ଏବେ। ତାପରେ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି। ଯେଉଁ ଗିନାରେ ଚିନି ନେଇଥିଲି ସେଇ ଗିନାରେ ସେମ୍ ମାପ ଅନୁଯାୟୀ ମୁଁ 2 ଗିନା ପ୍ରଥମେ ମଇଦା ପକାଇ ଦେଇଥିଲି। ତାପରେ 2 ଗିନା ଅମୁଲ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେଲି। ତାପରେ ସେଥିରେ ଟିକେ ବେକିଂ ସୋଡ଼ା ପକାଇଦେଲି। ତାପରେ ତାକୁ ଟିକେ ବି ଭଲ ଭାବରେ ମିକ୍ସ କରିଦେଲି। 2 ଚାମଚ ଘିଅ ପକାଇଦେଲି। ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇକି ତାକୁ ଟିକେ ଭଲରେ ମୁଁ ଚକଟି ଦେଉଛି। ବେଶୀ ଅଟା ଦଳିଲା ଭଳିଆ ମୁଁ ଚକଟୁନି, ହାଲକା ହାଲକା କରିକି ଚକଟୁଛି। ତାପରେ ତାକୁ କିଛି ସମୟ ଘୋଡ଼େଇକି ରଖିଦେଇଥିଲି। 30 ମିନିଟ୍ ପରେ ତେଲ ଏଠି ଗରମ କରିଦେଲି। ତାପରେ ତାକୁ ଗୋଲ ଗୋଲ କରିକି ମୁଁ ଏଠି କଡ଼େଇରେ ପକାଇଦେଲି। ତେଲକୁ ବେଶୀ ଗରମ କରିନି, ଅଳ୍ପ ହାଲକା ଗରମ କରିଛି, କାହିଁକିନା ବେଶୀ ଗରମ କଲେ ସେ ପୋଡ଼ିଯିବ। ହାଲକା ଗରମ କରିକି ତାକୁ ଏପଟ ସେପଟ କରିଦେଇଛି। ଟିକେ ଲାଲ ପଡ଼ିଗଲା। ତାପରେ ମୁଁ ତାକୁ ଏଠି ବାହାର କରିଦେଉଛି। କିଛି ଗୋଲ କରିଛି, କିଛି ଏମିତି ଅଣ୍ଡା ଆକୃତିର କରିଛି। ତାପରେ ଏଠି ଶିରାରେ ମୁଁ ପକାଇ ଦେଉଛି। ଯେହେତୁ ଏମିତି ମଇଦାରେ ମୁଁ ଫାର୍ଷ୍ଟ ଟାଇମ୍ ଘରେ ବନେଇଛି ୟୁଟ୍ୟୁବ୍ ଦେଖିକି, ତ କେମିତି କ'ଣ ହେଇଛି ସେଇଟା ତ ମୁଁ ଜାଣିନି। ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି। ଛାଣିବାରେ ଟିକେ ଭୁଲ ହେଇଗଲା, ମୋତେ ବାରମ୍ବାର ଏପଟ ସେପଟ କରିବାର ଥିଲା। ମୁଁ ପକାଇକି ରଖିଦେବା ତୁ ଗୋଟେ ସାଇଡ଼୍ ନାଲି ପଡ଼ିଯାଇଛି, ଆଉ ଗୋଟେ ସାଇଡ଼୍ ଟିକେ ଧଳା ରହିଯାଇଛି। ଦେଖିବା
ଭିଡ଼ିଓଟିକୁ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।